ଗୋଟେ ବିଲୁଆଙ୍କ ଦଳ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ସେମାନଙ୍କ ଉପରେ ଗୋଟେ ବାଘ ଆସି ଆକ୍ରମଣ କଲା। ସେ ବିଲୁଆଙ୍କ ଦଳ ଭିତରୁ ଜଣେ ଥିଲା ମଙ୍ଗଲ। ମଙ୍ଗଲ ବହୁତ ସାହସ ସହିତ ବାଘ ସହିତ ଲଢେ ଆଉ ତା ଦଳକୁ ସେ ସୁରକ୍ଷିତ କରେ, କିନ୍ତୁ ନିଜେ ଆହତ ହୋଇ ଜଙ୍ଗଲରୁ ପଳାଏ। ଜଙ୍ଗଲ ଛାଡି ମଙ୍ଗଲ ଜଣ ଘରେ ପଶିଗଲା। ସେ ଘର ଥିଲା ଗୋଟେ ରଙ୍ଗ ମିସ୍ତ୍ରୀର ଆଉ ସେ ଗୋଟେ ରଙ୍ଗର କୁଣ୍ଡ ସଜେଇ ରଖିଥିଲା। ସେଥିରେ ଥିଲା ନୀଳ ରଙ୍ଗ ଆଉ ଭୁଲବଶତଃ ମଙ୍ଗଲ ଯାଇ ସେ କୁଣ୍ଡରେ ପଡିଗଲା। ତାପରେ ଯେତେବେଳେ ସେ କୁଣ୍ଡରୁ ବାହାରିଲା, ସେ ନିଜକୁ ବି ଦେଖି ଚିହ୍ନି ପାରିଲା ନାହିଁ ସେ କିଏ। ଏମିତି କିଛି ଦିନ ବିତିଯାଏ ଆଉ ମଙ୍ଗଲର ସାଥୀମାନେ ଭାବନ୍ତି ସେ ଯୁଦ୍ଧରେ ମଙ୍ଗଲ ମରିଗଲା ଆଉ ତାକୁ ସମସ୍ତେ ଭୁଲି ଯାଆନ୍ତି। ହଠାତ୍ ଦିନେ ଜଙ୍ଗଲରେ ଗୋଟେ ନୀଳ ରଙ୍ଗର ଜନ୍ତୁ ଦେଖାଯାଏ। ସମସ୍ତେ ଦେଖି ତାକୁ ଭୟ ପାଆନ୍ତି। ଏମିତିକି ସିଂହ ବି ଦେଖି ତାକୁ ଭୟ ପାଇଲା ଆଉ ତାକୁ ଜଙ୍ଗଲର ରାଜା ଘୋଷିତ କଲା। ମଙ୍ଗଲର ଭୟ ଜଙ୍ଗଲ ସାରା ବ୍ୟାପିଗଲା। ସବୁ ସେ ନୀଳ ରଙ୍ଗର ଜନ୍ତୁକୁ ଦେଖି ଡରିବାକୁ ଲାଗିଲେ। ମଙ୍ଗଲ ରାଜା ହୋଇଗଲା ସିନା, ତା ମନରେ ଟିକେ ବି ଖୁସି ନଥିଲା। ସେ ସବୁଦିନ ତା ସାଙ୍ଗମାନଙ୍କୁ, ତା ସାଥୀମାନଙ୍କୁ ମନେ ପକେଇ କାନ୍ଦୁଥିଲା, କଷ୍ଟ ପାଉଥିଲା। ଦିନେ ସେ ତାର ନିଜର କିଛି ବିଶ୍ୱସ୍ତ ବିଲୁଆ ସାଥୀମାନଙ୍କୁ ଡକାଇଲା ଆଉ ତା ରହସ୍ୟ ଜଣାଇଦେଲା। ଏହା ଥିଲା ମଙ୍ଗଲ ଜୀବନର ସବୁଠୁ ବଡ ଭୁଲ ନିଷ୍ପତ୍ତି। ତାପରେ ତାର ସମସ୍ତ ରହସ୍ୟ ଜଙ୍ଗଲ ସାରା ବ୍ୟାପିଗଲା। ସେଇ ବିଲୁଆ ଦଳ ଗୋଟେ ବିଲୁଆ ଯାଇ ସିଂହ ପାଖରେ ପହଞ୍ଚିଲା ଆଉ ତାକୁ କହିଲା, ଏଇ ସେଇ ମଙ୍ଗଲ ଯାହା ସହିତ ବାଘ ଲଢେଇ କଲା ଆଉ ଇଏ ଆହତ ହୋଇ ପଳେଇ ଯାଇଥିଲା। ସେ ବିଲୁଆ ଦଳଟି ଚିନ୍ତା କଲା, କିପରି ଆମ ମଙ୍ଗଲକୁ ଆମେ ଧରା ପକେଇବା। ସେଥିପାଇଁ ସେମାନେ ମଙ୍ଗଲ ଗୁମ୍ଫା ପାଖକୁ ଗଲେ ଆଉ ସାଙ୍ଗରେ ସିଂହକୁ ନେଇ ଯାଇଥାଏ। ସେମାନେ ଯାଇ ମଙ୍ଗଲର ଗୁମ୍ଫା ନିକଟରେ ପହଞ୍ଚିଲେ ଆଉ ଖୁସିରେ ବିଲୁଆ ପରି ଚିତ୍କାର କଲେ। ଆଉ ଏହା ଶୁଣି ମଙ୍ଗଲ ବି ଖୁସି ଖୁସି ଦୌଡ଼ି ଆସିଲା ଆଉ ନିଜେ ବି ବିଲୁଆ ପରି ଚିଲେଇବାକୁ ଲାଗିଲା। ଏହା ଦେଖି ସିଂହ ବହୁତ ରାଗିଗଲା। ଭାବିଲା, ସେ କିପରି ବୋକା ବନିଗଲା ଆଉ ସାଙ୍ଗେ ସାଙ୍ଗେ ମଙ୍ଗଲକୁ ସେଇଠି ସମସ୍ତଙ୍କ ସାମ୍ନାରେ ମାରିଦେଲା। ତେବେ ମଙ୍ଗଲର ମୃତ୍ୟୁ ଆମକୁ କି ଶିକ୍ଷା ଦେଲା? ଏହି ଶିକ୍ଷା ଦେଲା କି କେହି ବି ଆମର ନିଜର ନଥାନ୍ତି। ଯେତେବେଳେ ଯାଏଁ ଆମେ ସେମାନଙ୍କ ଲେବୁଲର କି ତା ତଳୁ ଥାଉ, ସେତେବେଳେ ଯାଏଁ ସେମାନେ ଆମ ସାଙ୍ଗ, ସାଥୀ, ବନ୍ଧୁ ବାନ୍ଧବ ସବୁ ଥାନ୍ତି। ଯେତେବେଳେ ଆମେ ଉନ୍ନତି ଶିଖର ଚଢୁ କି ଆମେ ଉପରକୁ ଯାଉ, ସେତେବେଳେ ସେମାନେ ଦେଖି ସହି ପାରନ୍ତିନି। ସେଇମାନେ ହିଁ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତି, ଆପଣଙ୍କର ବାଧକ ସାଜନ୍ତି। ଜୟ ଜଗନ୍ନାଥ।